ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଠି କାବୁଲ ସୋଲାକୁ ପ୍ରଥମେ ରାତିରେ ଭିଜେଇକି ରଖିଥିଲି। ଏଠି ପରିବାରେ ମୁଁ ନେଇଛି ଫୁଲକୋବି, ଆଳୁ, ଗାଜର, ବିନ୍ସ ଆଉ ବାଇଗଣ, ତା ସହ ପନିର। ପରିବା ଗୁଡ଼ିକୁ ମୁଁ ଏଠି ତେଲରେ ଭଲସେ ଭାଜିଦେଲି। ପରିବା ଗୁଡ଼ିକୁ ଭାଜି ସାରିଲା ପରେ ଗୋଟେ ଜାଗାକୁ ବାହାର କରିଦେଲି। ପରିବାକୁ ଭାଜି ସାରିଲା ପରେ ମୁଁ ଏଠି କଡ଼େଇରେ ଆଉ ଟିକେ ତେଲ ନେଇ ପନିର ଗୁଡ଼ିକୁ ଭାଜିଲି। ପନିରକୁ ବେଶୀ ଭାଜିବେନି, ହାଲକା ଭାଜିବେ। ଏଠି ମୁଁ ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଲଙ୍କା ଆଉ ଜିରା। ଲାଷ୍ଟରେ ମୁଁ ବାଇଗଣକୁ ଭାଜିବି, କାହିଁକି ନା ବାଇଗଣଟା କଇଥା ହେଇଯାଏ, ସେଇଥିପାଇଁ ମୁଁ ଲାଷ୍ଟରେ ରଖିଥିଲି ବାଇଗଣକୁ। ହଳଦୀ ପକାଇକି ଏଠି ତେଲରେ ଟିକେ ଲୁଣ ପକାଇକି ବାଇଗଣ ଗୁଡ଼ିକୁ ଭଲସେ ଭାଜିଦେଲି। ଏଇଠି ପ୍ରେସରରେ ମୁଁ କାବୁଲ ସୋଲାକୁ ସିଝେଇ ନେଲି। ସିଝେଇ ସାରିଲା ପରେ କଡ଼େଇରେ ଆଉ ଟିକେ ତେଲ ନେଲି, ପଞ୍ଚ ଫୁଟଣ, ଗୋଟା ମସଲା, ତେଜପତ୍ର ପକାଇକି କଟା ପିଆଜ ପକାଇଲି। ପିଆଜର କଲର୍ ଚେଞ୍ଜ ହେବା ଯାଏଁ ପିଆଜକୁ ଭଲସେ ଭାଜିଲି। ପିଆଜ ଭାଜି ହେଇସାରିଲା ପରେ ମୁଁ ଏଠି ବନେଇକି ରଖିଥିବା ମସଲାକୁ ସେଥିରେ ଦେଲି। ମସଲାକୁ ପକାଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ପନିର ମସଲା, କରି ମସଲା, ସବୁ ମସଲା ଗୁଡ଼ିକୁ ପକାଇକି ମସଲାକୁ ଗୋଳେଇକି ମସଲାକୁ କଷିଲି। ମସଲା କଷିବା ପାଇଁ ଟାଇମ୍ ଲାଗେ 2 ମିନିଟ୍, 3 ମିନିଟ୍ ଯାଏଁ ମସଲାକୁ ଭଲସେ କଷିଲି। କଷି ସାରିଲା ପରେ ମୁଁ ଏଠି ଟମାଟର ପକାଉଛି। ଟମାଟୋ ପକାଇକି ଟମାଟର ସିଝିବା ଯାଏଁ ମସଲାକୁ କଷିଲି। ମସଲା କଷି ହେଇସାରିଲା ପରେ ମୁଁ ଏଠି ଭାଜିକି ରଖିଥିବା ପରିବା ଗୁଡ଼ିକୁ ପକାଇଲି। ପରିବା ଗୁଡ଼ିକ ପକାଇକି 1 2 ମିନିଟ୍ ଯାଏଁ ଭଲସେ ଟିକେ କଷିକି ତାପରେ କାବୁଲ ସୋଲା ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଲି। ପକାଇକି ଭଲସେ ଗୋଳେଇକି କଷିଲି। ଏସବୁ ପରିବା ଗୁଡ଼ିକୁ ମସଲା ସବୁ ଭଲସେ କଷି ସାରିଲା ପରେ ମୁଁ ଏଠି ପାଣି ଦେଉଛି। ପାଣି ଦେଇକି ତାକୁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲି ଘୋଡ଼େଇକି। ପାଣି ଫୁଟି ସାରିଲା ପରେ ଭାଜିକି ରଖିଥିବା ପନିର ସବୁକୁ ଏଥିରେ ପକାଇଲି। ପନିର ପକାଇକି ଭଲସେ ଗୋଳେଇକି କିଛି ସମୟ ଛାଡ଼ିଦେଲି। ଏବେ ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍।